डायरेक्शन କରିଥିଲେ ଆମର ପଶ୍ଚିମ ଓଡ଼ିଶା ଲିଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟର କମଲେଶ ଚକ୍ରବର୍ତ୍ତୀ ଦାଦା। ତାଙ୍କର ସାଙ୍ଗେ ଯେ ଅନେକ ସମୟ ବିତେଇଛନ୍ ନିଶ୍ଚିତ ଭାବେ ହ୍ୟୁମାନ ଭାଇଙ୍କର ସ୍ମୃତି ସଦା ସର୍ବଦା ଜାଗ୍ରତ ରହୁଛି। ସେ ଗାଇଲା ବେଳକୁ ବି ଦେଖିଲେ ଭାବ ବିହ୍ୱଳ ହେଇଗଲେ। ବର୍ତ୍ତମାନର କଣ୍ଠଶିଳ୍ପୀ ନିହାର ରଞ୍ଜନ ସେ ସଙ୍ଗୀତ ମାଧ୍ୟମରେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ହ୍ୟୁମାନ ଭାଇ। ଯୋଉଦିନ এই ঘটনা ঘটিলা নথিলে ଆମ ପାଖରେ ଆସାମରେ ଥିଲେ। ଯେତେବେଳେ ମୁଁ ବାସଭବନକୁ ଯାଇକି ପହଞ୍ଚିଥିଲି ସେତେବେଳେ ଭିଡ଼ିଓ କଲ୍ କରି ଦେଖେଇଥିଲି। ଦାଦା ସେଠି ବି କାନ୍ଦିଥିଲେ। ଆଉ ସିଧା ଆସାମରୁ ଆସିଲା ପରେ ସିଧା ହ୍ୟୁମାନ ଭାଇଙ୍କ ପାଖକୁ। ତ ଆଉ କିଛି ଆଗକୁ କହିବି ପରେ ପରେ ହ୍ୟୁମାନ ଭାଇ।